ପିଲାମାନେ ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ପୂର୍ବରୁ ପରୀକ୍ଷାରେ ପଡ଼ିଥିବା ବଛା ବଛା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇକି ଆସିଛି। ପ୍ରଥମ ପ୍ରଶ୍ନ, କେଉଁ ଜୀବର 5ଟା ଆଖି ରହିଛି? ଉତ୍ତର ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର ଆପତ୍କାଳୀନ ବାହନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? ଉତ୍ତର ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନଟି କ'ଣ? ଉତ୍ତର ଚମ୍ପାରଣ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତର ଗୋପାଳକୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ରବି ଫସଲ କେଉଁ ଋତୁରେ କରାଯାଏ? ଉତ୍ତର ଶୀତ ଋତୁ। ପରବର୍ତ୍ତୀ ପ୍ରଶ୍ନ, ସଂସଦରେ ପ୍ରୟୋଗ କରାଯାଉଥିବା ଭାଷା କେଉଁ ଧାରାରେ ଅଛି? ଉତ୍ତର ଧାରା 120। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁଙ୍କ ପୂର୍ବରୁ କିଏ ଭାରତର ରାଷ୍ଟ୍ରପତି ଥିଲେ? ଉତ୍ତର ରାମନାଥ କୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ହାଡ଼ କେଉଁଠି? ଉତ୍ତର ଫେମୁର, ଯାହାକୁ ଜଙ୍ଘ ହାଡ଼ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ୍ ବଲ୍ବର ଆବିଷ୍କାର କିଏ କରିଥିଲେ? ଉତ୍ତର ଥୋମାସ ଏଡିସନ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ କିଏ ଲେଖିଥିଲେ? ଉତ୍ତର ଡକ୍ଟର ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ତିଆରି କରିବାକୁ କେତେ ବର୍ଷ ସମୟ ଲାଗିଥିଲା? ଉତ୍ତର 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ କେବେ ଲାଗୁ ହେଲା? ଉତ୍ତର ଜାନୁଆରୀ 26, 1950 ମସିହା। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଉତ୍ତର 63,96,329 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନରେ ମୋଟ ହସ୍ତାକ୍ଷର ସଂଖ୍ୟା କେତୋଟି? ଉତ୍ତର 284ଟି, ଯାହାକୁ ଆମେ ହସ୍ତାକ୍ଷର ଯେଉଁଟା କୁହାଯାଉଛି ସେଇଟା ସିଗ୍ନେଚର। ଯେଉଁମାନେ ନ ବୁଝିପାରୁଛନ୍ତି ମୁଁ ସେମାନଙ୍କ ପାଇଁକା ହସ୍ତାକ୍ଷରର ଇଂଲିଶ ୱାର୍ଡ଼ଟି କହିଲି, ସେଇଟା ହେଉଛି ସିଗ୍ନେଚର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶାକାହାରୀ ରାଜ୍ୟ କିଏ? ଉତ୍ତର ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅଧିକ ଶିକ୍ଷିତ ରାଜ୍ୟ କିଏ? ଉତ୍ତର କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବେଶୀ ଜନସଂଖ୍ୟା ବାଲା ରାଜ୍ୟଟି କିଏ? ଉତ୍ତର ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅଧିକ ମଦ୍ୟପାନ କରୁଥିବା ରାଜ୍ୟଟି କିଏ ବା କ'ଣ? ଉତ୍ତର ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟ? ଉତ୍ତର ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଞ୍ଚମତମ ବଡ଼ ରାଜ୍ୟ? ଉତ୍ତର ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଚତୁର୍ଥ ନମ୍ବର ବଡ଼ ରାଜ୍ୟ କିଏ? ଉତ୍ତର ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କମ୍ ପଢ଼ା ଲେଖା ରାଜ୍ୟଟି କିଏ? ଉତ୍ତର ବିହାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଏହି ଭିଡ଼ିଓଟି ଆପଣମାନେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗାମୀ ଭିଡ଼ିଓରେ ଦେଖାହେବା କିଛି ନୂଆ ପ୍ରଶ୍ନ ସହିତ। ରହୁଛି। ଧନ୍ୟବାଦ।